ଆଜି ପରମେଶ୍ୱରଙ୍କର ବାକ୍ୟ ଶୁଣିବାକୁ ଯିବା। ଆମେ ପରମେଶ୍ୱରଙ୍କର ବାକ୍ୟ ଯତ୍ନର ଶୁଣିବା। ଆମେ ଆଜି ବିଶ୍ୱାସରେ ମାଗିବା ବିଷୟ ଶୁଣିବା। ଯାକୁବ ଚାଇ ପର୍ବ ଏକ ପଦ, ଯାକୁବ ଚାରି ଏକ ପଦ ପଢ଼ନ୍ତୁ। ତୁମମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? କଣ ତୁମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯୁଦ୍ଧ କରୁଥିବା ଶୁଖା ବିଳାସରୁ ନୁହେଁ? ତୁମେମାନେ କାମନା କରିଥାଅ କିନ୍ତୁ ପାଇନଥାଅ, ତୁମମାନେ ବୋଧ ଈର୍ଷା କରିଥାଅ କିନ୍ତୁ ପ୍ରାପ୍ତ ହେବାରୁ ଅକ୍ଷମ ହୋଇଥାଅ, ତୁମମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମମାନେ ପାଇନଥାଅ କାରଣ ତୁମମାନେ ମାଗିନଥାଅ। ତୁମେ ମାନେ ମାଗିଥାଅ କିନ୍ତୁ ପାଇନଥାଅ କାରଣ ଆପଣ ଆପଣା ସୁଖା ବିଳାସରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ମନ୍ଦ ଅଭିପ୍ରାୟରେ ଆମେ କଣ ମାଗିଥାଉ? ଯାହାକୁ ଆମେ ମାଗିଥିବା ଭଲ ବିଷୟରେ ମାଗିବାକୁ, ଆମେ ଯଦି ମାଗିବାକୁ ଇଚ୍ଛା ଅଛୁ ତାହେଲେ ଉତ୍ତମ ବିଷୟରେ କାର୍ଯ୍ୟ କରିବାକୁ ପଡିବ। କାହିଁକି ପରମେଶ୍ୱରଙ୍କୁ ଅନେକ ଲୋକ ମନ୍ଦ ଅଭିପ୍ରାୟ ମାଗିଥାନ୍ତି, ମୁଁ ପାଇବି କି ନାହିଁ କି, ମୋତେ ମିଳିବ କି ନାହିଁ କି। ଆମେ ବିଶ୍ୱାସରେ ପ୍ରାର୍ଥନାରେ ମାଗିବାକୁ ପଡିବ। ଆମେ ଯଦି ମାଗୁଛୁ ପରମେଶ୍ୱରଙ୍କ ନିକଟରେ ତାହେଲେ ପ୍ରଭୁଙ୍କ ନିକଟରେ ବିଶ୍ୱାସରେ ମାଗିବାକୁ ପଡିବ। କହୁଛନ୍ତି ମାଗ ତେବେ ତୁମମାନଙ୍କୁ ଦିଆଯିବ। ଆମେ ମାଗୁଛୁ ଆମେ ଉତ୍ତମ ଉପରେ ମାଗିବାକୁ ପଡିବ। ଆମେ ଯଦି ସମୁଦ୍ର ତରଙ୍ଗ ଭଳିଆ ମାଗିବା ତାହେଲେ ଆମକୁ ମିଳିବ ନାହିଁ। କାହିଁକି ପରମେଶ୍ୱରଙ୍କ ବାକ୍ୟ ସତ୍ୟ କହୁଛି, ମାଗ ତେବେ ତୁମମାନଙ୍କୁ ଦିଆଯିବ। ଆମେ କାହିଁକି ମାଗୁଛୁ କିନ୍ତୁ ଅଭିପ୍ରାୟରେ, ଆମର କୁଚିନ୍ତାରେ କୁଭାବନାରେ? କାହିଁକି ପରମେଶ୍ୱରଙ୍କର ବାକ୍ୟ ସତ୍ୟ କହୁଛି, ଆମେ ଯାହା ମାଗିବା ବିଶ୍ୱସ୍ତରେ ମାଗିବା। ଆମେ ଯାହା ମାଗିବା ପରମେଶ୍ୱରଙ୍କ ନିକଟରେ ମାଗିବା, ପ୍ରଭୁ ଆମକୁ ଠିକ ସମୟରେ ଆମକୁ ଦେବେ। ଯଦି ଆମେ ଯଦି ପ୍ରଭୁଙ୍କ ନିକଟରେ ଅଛୁ, ବିଶ୍ୱସ୍ତମ ଜୀବନ କାଟୁଛୁ, ବିଶ୍ୱାସରେ ଚାଲୁଛୁ, ତାଙ୍କ ବାକ୍ୟରେ ଚାଲୁଛୁ, ପ୍ରାର୍ଥନାରେ ଚାଲୁଛୁ, ତାହେଲେ ପ୍ରଭୁ ଆମକୁ ନିଶ୍ଚୟ ରୂପେ ଆମମାନଙ୍କୁ ଆଶୀର୍ବାଦ କରିବେ। କାହିଁକି ଆମେ ଆଶୀର୍ବାଦର ପାତ୍ର ପାତ୍ରୀ ହେବା। ଆମେ ଯଦି ମାଗୁଛୁ ତାହେଲେ ଆମେ ବିଶ୍ୱାସରେ ମାଗିବାକୁ ପଡିବ। କାହିଁକି ଆମ ଭିତରେ ଯଦି ପ୍ରେମ ନଥିବ ତାହେଲେ କିଛି ମଧ୍ୟ ନାହିଁ। କାହିଁକି ଆମେ ଯଦି ପ୍ରଭୁଙ୍କ ପାଖରେ ଅଛୁ ତାହେଲେ ପ୍ରେମରେ ରହିବାକୁ ପଡିବ। ପ୍ରଭୁଙ୍କର ବାକ୍ୟ ସତ୍ୟ କହୁଛି, ଆମେ ଯାହାକୁ ପ୍ରେମ କରିବା ତାହାକୁ ଆମେ ଶାସନ କରିପାରିବା। ଯାହାକୁ ଆମେ ପ୍ରେମ କରୁନୁ ତାକୁ ପଦେ ମଧ୍ୟ ଆମେ କହି ମଧ୍ୟ ପାରିବା ନାହିଁ, ସେ ଆମକୁ ଉଲ୍ଟା ଜବାବ ଦେଇଦେବ। କାହିଁକି ପରମେଶ୍ୱରଙ୍କର ବାକ୍ୟରେ ଆମେ ବିଶ୍ୱାସରେ ମାଗିବାକୁ ପଡିବ, ପ୍ରେମରେ ମାଗିବାକୁ ପଡିବ, ଆଚରଣରେ ମାଗିବାକୁ ପଡିବ। କାହିଁକି ପରମେଶ୍ୱରଙ୍କର ବାକ୍ୟ ସତ୍ୟକୁ ତୁମେ ଯାହା ମାଗିବ ପରମେଶ୍ୱର ତୁମ ଉଦ୍ଦେଶ୍ୟରେ ମାଗିବାକୁ ପଡିବ। ଆମେ ଯାହା ମାଗିବା ଠିକ ଉଦ୍ଦେଶ୍ୟ ମାଗିବା। ଅନେକ ଲୋକ ଗାଡି ଦେ, ଘୋଡା ଦେ, ସମ୍ପତ୍ତି ଦେ, କିଛି ମିଳିବ ନାହିଁ, କିନ୍ତୁ ଅନେକ ଲୋକ ମାଗନ୍ତି ପ୍ରଭୁ ମୋତେ ଏଇଟା ଆବଶ୍ୟକ ଅଛି, ତୁମେ ଯୀଶୁଙ୍କ ନାମରେ ଦିଅ ବୋଲି ପ୍ରାର୍ଥନାରେ ଏକମତ ହେଇ ମାଗିବ, ତୁମମାନଙ୍କୁ ଯୋଗାଇବେ, ସେ ତୁମମାନଙ୍କୁ ନିଶ୍ଚୟ ରୂପେ ଯୋଗାଇବେ। ମାଗ ତେବେ ତୁମମାନଙ୍କୁ ଦିଆଯିବ। କାହିଁକି ଅନେକ ଲୋକ ମାଗିଥାନ୍ତି କିନ୍ତୁ କାହାକୁ ମଧ୍ୟ ମିଳିନଥାଏ। କାହିଁକି ସେମାନଙ୍କର ବିଶ୍ୱାସ ନଥିବା ହେତୁରୁ ସେମାନେ କିଛି ସେମାନଙ୍କୁ ମିଳେ ନାହିଁ। କାହିଁକି ପ୍ରଭୁଙ୍କର ବାକ୍ୟ ସତ୍ୟ କହୁଛି, ଆମେ ମାଗିବାର ଅଛି, ବିଶ୍ୱାସରେ ମାଗିବାର ଅଛି, ପରମେଶ୍ୱରଙ୍କ ନିକଟରେ ଆମେ ଚାଲିବାର ଅଛି, ତାହେଲେ ପ୍ରଭୁ ଆମକୁ ନିଶ୍ଚୟ ରୂପେ ଆମମାନଙ୍କୁ ଆଶୀର୍ବାଦ କରିବେ। ସେ ଆମମାନଙ୍କୁ ମାଗ ମାଗ ଆମେ କଣ ମାଗିବା? ପ୍ରଭୁଙ୍କ ଠାରେ ଆମେ କଣ ମାଗିବା? ପରମେଶ୍ୱରଙ୍କର ବାକ୍ୟକୁ ମାଗିବା, ପରମେଶ୍ୱରଙ୍କର କଥାକୁ ମାଗିବା, ପରମେଶ୍ୱରଙ୍କର ଆରାଧନାକୁ ମାଗିବା। ଆଉ କାହାର ମନକୁ ଆମେ ମାଗିବା ନା, ପ୍ରଭୁଙ୍କର ମନକୁ ଆମେ ମାଗିବା। ପ୍ରଭୁ ଆମ ନିକଟରେ ସବୁ କିଛି ଆମମାନଙ୍କୁ ସାହାଯ୍ୟ କରିବେ, ସେ ଆମକୁ କେବେ ମିଶା ଛାଡି ନାହାନ୍ତି। ଆମ ପାଖରେ କିଛି ମଧ୍ୟ ନାହିଁ,
କିନ୍ତୁ ପରମେଶ୍ୱରଙ୍କ ପାଖରେ ଅଛି ପାଇଁ ସବୁ କିଛି ଆମ ପାଖରେ ଅଛି। ମୋ ପକେଟରେ ଖାଲି ଅଛି କିନ୍ତୁ ପରମେଶ୍ୱର ଥିବା ହେତୁରୁ ଆମର ପକେଟ ଫୁଲରେ ଚାଲିଛି। କାହିଁକି ପରମେଶ୍ୱରଙ୍କର ବାକ୍ୟ ସତ୍ୟ କହୁଛି। ଆମେ ପରମେଶ୍ୱରଙ୍କ ନିକଟରେ ଚାଲିବା, ପ୍ରଭୁଙ୍କ ନିକଟରେ ବସିବା, ତାହେଲେ ପ୍ରଭୁ ଆମକୁ ସବୁରେ ଆମେ ଯାହା ମାଗିବା ତାହା ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପାଞ୍ଚ ପଦ ଟିକେ ପଢ। ନା ତୁମେ ମାନେ କଣ ଧର୍ମଶାସ୍ତ୍ର ଏହି ବାକ୍ୟକୁ ବ୍ୟର୍ଥ ବୋଲି ମନେ କରୁଅଛ, ଯେଉଁ ଆତ୍ମାଙ୍କୁ ସେ ଆମମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି, ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି। ହାଲେଲୁୟା। ଧର୍ମଶାସ୍ତ୍ର ବାକ୍ୟ କଣ ହଉଛି? ସଫଳ ହେଉଛି। ଆମେ ଯାହା ମାଗୁଛୁ ପ୍ରଭୁ ଆମର କଥା ଅନୁସାରେ ସେ ତା ଆମମାନଙ୍କୁ ଦେଉଛନ୍ତି। କାହିଁକି ପରମେଶ୍ୱରଙ୍କର ବାକ୍ୟ କେବେ ବ୍ୟର୍ଥ ନାହିଁ, ସଦାସର୍ବଦା ଠିକରେ ଚାଲିଥିବ। କାହିଁକି ଆମେ ପରମେଶ୍ୱରଙ୍କର ବାକ୍ୟରେ ମାନି ଚାଲିବା, ପରମେଶ୍ୱରଙ୍କର କଥାରେ ଆମେ ଚାଲିବା, ତାହେଲେ ପ୍ରଭୁ ଆମମାନଙ୍କୁ ସଦାସର୍ବଦା ଆମମାନଙ୍କୁ ଆଶୀର୍ବାଦ କରିବାକୁ ପଡ଼ିବ। ଛଅ ପଦ ପଢ। କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି, ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ହାଲେଲୁୟା। ନମ୍ର ଲୋକଙ୍କୁ ଅନୁଗ୍ରହ ଦାନ କରନ୍ତି, ଅହଙ୍କାର ଲୋକ କେବେ ଦାନ କେବେ ଆଶୀର୍ବାଦ କରିବେ ନାହିଁ। ଯେଉଁ ଲୋକ ନମ୍ର ହେବ ପ୍ରଭୁ ତାକୁ ଉପରକୁ ଉଠାଇବେ, ତାକୁ ମସ୍ତକ କରିବେ, କେବେ ମଧ୍ୟ ସେ ଲାଙ୍ଗୁଡ଼ କରିବେ ନାହିଁ। କାହିଁକି ପରମେଶ୍ୱରଙ୍କର ବାକ୍ୟ ସତ୍ୟ କହୁଛି, ଅହଙ୍କାର ଲୋକକୁ କେବେ ବର୍ଦ୍ଧିଶୁନ ହେଇ ବଢି ପାରିବ ନାହିଁ, ତାର ଅହଙ୍କାର କୌଣସି ଚର୍ଚ୍ଚାର ଦିନ ଯିବ। ଆରେ ଶୁଣିଲା ଆଜ୍ଞା, କେତେ ବଢିଆ ଗାଡିରେ ବୁଲି ଦଉଛନ୍ତି ମଜା କରି, ଯେଉଁ ଲୋକ ଅହଙ୍କାର କରୁଥିବ ସେ ଗାଡିରେ ବୁଲି ମିଶା ପାରିବ ନାହିଁ, ତାର ଦିନ ଚାଲି ଚାଲି ବୁଲବାର ଦିନ ଆଇବ। ଯେଉଁ ଲୋକ ନମ୍ର ହେବ ପ୍ରଭୁ ତାକୁ ଏରୋପ୍ଲେନ୍ ରେ ବି ସେ ଉଡ଼ାଇବେ। କାହିଁକି ପରମେଶ୍ୱରଙ୍କର ବାକ୍ୟ ସତ୍ୟ କହୁଛି, ଅହଙ୍କାର ଲୋକ ସେ କେବେ ମଧ୍ୟ ଉପରକୁ ଉଠି ମଧ୍ୟ ପାରିବ ନାହିଁ। ଯେଉଁ ଲୋକ ନମ୍ର ହେବ ସାନ ହେବ ପ୍ରଭୁ ତାକୁ ଉପରକୁ ଉଠାଇବେ, ତାକୁ କେବେ ମଧ୍ୟ ଛାଡ଼ିବେ ମଧ୍ୟ ନାହିଁ। ତଳକୁ ପଡ। ଅତଏବ ତୁମ୍ଭେ ମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନଙ୍କ ପ୍ରତି ବାଧା କର, ତାହା ହେଲେ ସେ ତୁମମାନଙ୍କର ନିକଟରୁ ପଳାଇ ଯିବ। ହାଲେଲୁୟା। ଅତଏବ ତୁମମାନେ ଈଶ୍ୱରଙ୍କ ଠାରେ କଣ ହୁଅ? ବଶୀଭୂତ। କାଟାରେ ବଶୀଭୂତ ହେବ? ଈଶ୍ୱରଙ୍କର ହେବ, ଈଶ୍ୱରଙ୍କର ବାକ୍ୟରେ ବଶୀଭୂତ ହେବ, ପ୍ରାର୍ଥନାରେ ବଶୀଭୂତ ହେବ, ତାହେଲେ ଶୈତାନ ତମ ପାଖକୁ ଆସି ପାରିବ ନାହିଁ। ଆପଣ ମାନେ ଯେତେ ପ୍ରାର୍ଥନା କରିବେ ଶୈତାନ ସେତେ ଆପଣଙ୍କୁ ଛକି ବସିଥିବ। ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ ତାଙ୍କ ପାଖକୁ ଶୈତାନ କେବେ ମଧ୍ୟ ଯିବ ନାହିଁ। କାହିଁକି ଶୈତାନକୁ ପ୍ରତିବାଧା କରିବାକୁ ପଡିବ, ତାଙ୍କ ନିକଟରେ ଆମେ ଚାଲିବାକୁ ପଡିବ, ପରମେଶ୍ୱରଙ୍କ ନିକଟରେ ଆମେ ଠିକରେ ଚାଲିବାକୁ ପଡିବ, ତାଙ୍କ ନିକଟରେ ଚାଲିବାକୁ ପଡିବ, ତାହେଲେ ଶୈତାନ ଆମକୁ ପ୍ରତିବାଧା କରିବ ନାହିଁ। ଆମେ ଯେତେ ପ୍ରାର୍ଥନା କରିବା, ଯେତେ ବାଇବଲ ପଢିବା, ସେତେ ଆଶୀର୍ବାଦ ଆମକୁ ଆସିବ। ଆମେ ଯଦି ପ୍ରାର୍ଥନା କରିବା ନାହିଁ ଆମକୁ କିଛି ଆଶୀର୍ବାଦ ମଧ୍ୟ ମିଳିବ ନାହିଁ। ଯେଉଁମାନେ ଯେତେ ବାକ୍ୟ ପଢିବେ, ଯେତେ ପ୍ରାର୍ଥନା କରିବେ, ସେମାନଙ୍କୁ ନୂଆ ନୂଆ ଆତ୍ମା ସବୁ କିଛି ମିଳୁଥିବ। କାହିଁକି ପରମେଶ୍ୱରଙ୍କର ବାକ୍ୟ ସତ୍ୟ କହୁଛି, ଶୈତାନକୁ ଆମେ ପ୍ରତିବାଧା କରିବାକୁ ପଡିବ। ଆମେ ପରମେଶ୍ୱରଙ୍କ ନିକଟରେ ମାଗିବା, ତାହେଲେ ପ୍ରଭୁ ନିଶ୍ଚୟ ରୂପେ ଆମମାନଙ୍କୁ ସବୁ କିଛି ଯୋଗାଇବେ। ଆମେ ଯେତେ ମାଗିବା ପ୍ରଭୁ ସେତେ ଆମମାନଙ୍କୁ ଢାଳୁଥିବେ। ଆମେ ଯଦି ମାଗିବା ନାହିଁ ଆମକୁ କିଛି ମଧ୍ୟ ମିଳିବ ନାହିଁ। କାହିଁକି ପରମେଶ୍ୱରଙ୍କର ବାକ୍ୟ ଆଠ ପଦ ପଢ। ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀ ମାନେ ତୁମମାନଙ୍କର ହସ୍ତ ଶୁଚି କର, ପୁଣି ହେ ଦୀମନା ମାନେ ତୁମମାନଙ୍କର ହୃଦୟ ଶୁଦ୍ଧ କର। ହାଲେଲୁୟା। ଏଠି କହୁଛନ୍ତି ହେ ପାପୀ ମାନେ ତୁମମାନଙ୍କର ହସ୍ତକୁ ଶୁଚି କର। ଆମର ହସ୍ତକୁ ଶୁଚି କରିବାର ଅଛି, ଆମର ହସ୍ତକୁ ନିର୍ମଳ କରିବାର ଅଛି।
ଯଦି ଆମେ ପାପୀ ଏଠି କହୁଛନ୍ତି ହେ ପାପୀ ମାନେ ତୁମମାନଙ୍କର ହସ୍ତକୁ ଶୁଚି କର, ପୁଣି ହେ ଦି ମନା ଲୋକମାନେ ତୁମମାନଙ୍କ ହୃଦୟକୁ ଶୁଦ୍ଧ କର, ସଫା କର। ଆମେ ଶୁଦ୍ଧ ରହିବାର ଅଛି, ଆମେ ଭଲ ରହିବାର ଅଛି। ଯେଉଁ ଲୋକ ଦେଖିଲେ ଆମେ କହିବାର ଅଛି ବାହା ହୋଇ ଗୋଟେ ବାଳକ ବହୁତ ଭଲ ବୋଲିବାର ଅଛି, ଯାହା ହୁଏ ଗୋଟେ ଭଉଣୀ କେତେ ଭଲ ବୋଲି କହିବାର ଅଛି, ଯାହା ହୁଏ ଭାଇ କେତେ ଉତ୍ତମ ବୋଲି କହିବାର ଅଛି। ଆମେ ଭଲ ଶୁଣିବା ନା ଖରାପ ଶୁଣିବା, ଆମେ ସବୁବେଳେ ଭଲ ଶୁଣିବାକୁ ପାଇବା। କାହିଁକି ଆମେ ଯଦି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ତାହେଲେ ସଦାପ୍ରଭୁ ଆମମାନଙ୍କ ନିକଟବର୍ତ୍ତୀ ହେବେ। ଆମେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଆମେ କାହାର ନିକଟବର୍ତ୍ତୀ ହେବା ନାହିଁ, ପରମେଶ୍ୱରଙ୍କର କଥାକୁ ମାନି ଚାଲିବା, ତାହେଲେ ପ୍ରଭୁ ଆମମାନଙ୍କୁ ନିଶ୍ଚୟ ରୂପେ ଆମମାନଙ୍କର ନିକଟବର୍ତ୍ତୀ ହେବେ। କାହିଁକି ପରମେଶ୍ୱରଙ୍କର ବାକ୍ୟ ସତ୍ୟ କହୁଛି, କାହିଁକି ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ତାହେଲେ ପ୍ରଭୁ ସେ ନିଶ୍ଚୟ ରୂପେ ସେ ଆମମାନଙ୍କର ନିକଟବର୍ତ୍ତୀ ହେବେ। କାହିଁକି ପରମେଶ୍ୱରଙ୍କ ବାକ୍ୟ ସତ୍ୟ କହୁଛି, ଆମେ ଠିକ ରାସ୍ତା ଆଡେ ଚାଲିବା, ଈଶ୍ୱରଙ୍କ ନିକଟବର୍ତ୍ତୀ ଯଦି ହେବା ତାହେଲେ ଆମେ ମାଗିବା, ତାହେଲେ ପ୍ରଭୁ ଆମମାନଙ୍କୁ ଠିକ ସମୟରେ ଆମମାନଙ୍କୁ ଯୋଗାଇବେ। ଅନେକ ଲୋକ ମାଗନ୍ତି କାଇଁ ପ୍ରଭୁ, ବର୍ଷେ ମାଗିଲି, 2 ବର୍ଷ ମାଗିଲି, 6 ମାସ ମାଗିଲି, 7 ମାସ ମାଗିଲି, ପ୍ରଭୁ କାଇଁ ମୋର ଆଶୀର୍ବାଦ, କିନ୍ତୁ ଆମର ବିଶ୍ୱାସ ନଥିବା ହେତୁରୁ ଆମକୁ ଆଶୀର୍ବାଦ ମିଳୁନାହିଁ। କାହିଁକି ଅନେକ କଷ୍ଟ ସହିବାକୁ ପଡିବ, ଅନେକ ବାଧା ସହିବାକୁ ପଡିବ। ଆମେ ଆଶୀର୍ବାଦ ପାଇବାକୁ ଗଲେ ବହୁତ ନିନ୍ଦା ତାଡ଼ନା ଅପମାନ ସହିବାକୁ ପଡିବ, ତାହେଲେ ଆମମାନଙ୍କୁ ନିଶ୍ଚୟ ରୂପେ ଆମମାନଙ୍କୁ ଆଶୀର୍ବାଦ ମିଳିବ। କାହିଁକି ପରମେଶ୍ୱରଙ୍କ ବାକ୍ୟ ସତ୍ୟ କହୁଛି, ସୈତାନଙ୍କ ଆମେ ପ୍ରତିବାଦା କରିବାକୁ ପଡିବ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ପଡିବ, ତାହେଲେ ପ୍ରଭୁ ନିଶ୍ଚୟ ରୂପେ ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ଯିଶାୟ 1:16 ପଦ ପଢ, ଯିଶାୟ 1:16। ତୁମେ ମାନେ ଆପଣ ମାନଙ୍କୁ ଧୌତ କର, ଆପଣ ମାନଙ୍କୁ ଶୁଚି କର, ଆମ ଦୃଷ୍ଟିରେ ଆପଣ ମାନଙ୍କର କ୍ରିୟାର ମନ୍ଦତା ଦୂର କର, କୁକ୍ରିୟା କରିବାରୁ ନିବୃତ ହୁଅ। ହାଲେଲୁୟା! ଆମମାନଙ୍କୁ ଧୌତ କରିବାର ଅଛି, ଆମମାନଙ୍କୁ ସଫା କରିବାର ଅଛି, ଆମ ଭିତରେ ଭଲଟା ରହିବାକୁ ପଡିବ। ଆମେ ଯଦି ଖରାପଟା ରହିବ, ଆମେ ଯେତେ ମନ୍ଦ ଅଭିପ୍ରାୟରେ ମାଗିବା ତାହା ଆମକୁ ମିଳିବ ନାହିଁ। କାହିଁକି ପରମେଶ୍ୱରଙ୍କର ବାକ୍ୟ ତାଙ୍କୁ ଆମେ କଣ କରୁଛି, ଧୌତ କରିବାର ଅଛି, ଆମେ ବାକ୍ୟରେ ଆମେ ତାକୁ ସଫା କରିବାର ଅଛି। ଆମେ ତାହା ଯଦି ସଫା ଥିବ, ପରମେଶ୍ୱରଙ୍କ ନିକଟ ଆମେ ମାଗିବା, ତାହେଲେ ପ୍ରଭୁ ଆମମାନଙ୍କୁ ଠିକ ସମୟରେ ଆମମାନଙ୍କୁ ଯୋଗାଇ ଦେବେ। କାହିଁକି ପରମେଶ୍ୱରଙ୍କ ବାକ୍ୟ ସତ୍ୟ କହୁଛି, ଆମେ ତାକୁ ଧୌତ କରିବାର ଅଛି, ଆମେ ତାକୁ ସଫା କରିବାର ଅଛି, ଆମେ ଠିକ ରାସ୍ତାରେ ଚାଲିବାର ଅଛି। ଯେଉଁ ପିଲା ବାପା ମାର କଥା ମାନିବ, ସେ ମାଗିଲା ସାଙ୍ଗେ ସାଙ୍ଗେ ତାର ବାପା ତାକୁ ପଇସା କାଢିକି ଦେବ। ଯଦି ପୁଅ ଯଦି କଥା ମାନୁ ନାହିଁ ତ କଣ କରିବୁ ବୋଲି ପଚାରୁଛନ୍ତି, ସେ ପ୍ରକାର ଆମେ ପରମେଶ୍ୱରଙ୍କ ନିକଟରେ ଅଛୁ, ତାହେଲେ ପ୍ରଭୁ ଆମେ ତ ଠିକ ରହୁଛୁ, ତାହେଲେ ପ୍ରଭୁ ଆମମାନଙ୍କୁ ଠିକ ସମୟରେ ଆମମାନଙ୍କୁ ଯୋଗାଇ ଦେବେ। ମାଗ ତେବେ ତୁମମାନଙ୍କୁ ଦିଆଯିବ, ଖୋଜ ତେବେ ତୁମମାନେ ପାଇବ, ଦ୍ୱାରରେ ମାଘାତ କର ତାହେଲେ ଦ୍ୱାର ଖୋଲା ଯିବ। କାହିଁକି ଆମେ ଠିକ ଥିଲେ ପରମେଶ୍ୱର ଆମମାନଙ୍କ ହୃଦୟରେ ପ୍ରବେଶ କରିବେ, ଆମେ ଠିକ ଥିଲେ ପରମେଶ୍ୱରଙ୍କ ନିକଟରେ ଆମେ ଚାଲିପାରିବା। ଯାକୁବ 1:8 ପଦ ପଢ, ଯାକୁବ 1:8। ସେ ତ ଧୀମନା ଲୋକ, ଆପଣାର ଲୋକ ଆପଣା ସମସ୍ତ ଗତିରେ ସ୍ଥିର, ତାର ମନ ତ ଦୁଇଟା ଥିବ, ମତେ ପ୍ରଭୁ ଦେବେ କି ନାହିଁ, କି ଦେବେ କି ନାହିଁ, କି ପାଇବେ କି ନାହିଁ, କି ପାଇବେ କି ନାହିଁ, କି ଦୁଇ ମନା ନ ହୁଏ ଏକ ମନ ହେବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମର ମନକୁ ଏକ କରି ପରମେଶ୍ୱରଙ୍କ ସହିତ ଆମେ ଜଡିତ ହେଇକି ମିଶିକି ରହିବା, ସେଥିରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, କାହିଁକି ସେ ଆମମାନଙ୍କୁ ମିଶା ଛାଡିବେ ମଧ୍ୟ ନାହିଁ। ଆମେ ଦୁଇଟା ମନ କରିବା ନାହିଁ, ଆମମାନଙ୍କର ମନକୁ ଆମେ ଏକ କରିବା, ପରମେଶ୍ୱରଙ୍କ ନିକଟରେ ଆମେ ଜଡିତ ହେଇକି ରହିଥିବା। କାହିଁକି ଆମେ ପ୍ରଭୁଙ୍କ ଠାରେ ରହିଥିଲେ ପ୍ରଭୁ ଆମର ସାଙ୍ଗେ ସାଙ୍ଗେ ରହିବେ, ସେ ଆମକୁ କେବେ ମିଶା ଛାଡିବେ ନାହିଁ। କାହିଁକି ଆମେ ଘରରୁ ବାହାରକୁ ଗଲା ଆମ ସାଙ୍ଗେ ଥିବେ, ଘରରୁ ଭିତରକୁ ଗଲେ ପରମେଶ୍ୱର ଆମମାନଙ୍କ ସାଙ୍ଗରେ ସାଙ୍ଗେ ରହିବେ, ସେ ଆମକୁ କେବେ ମଧ୍ୟ ଛାଡିବେ ନାହିଁ। ଆମର ମନକୁ ଆମେ କଣ କରିବା, ଏକ ମନ କରି ମାଗିବା,
ଆମେ ଯଦି ଏକ ମନ ହେଇ ମାଗିବା ପ୍ରଭୁ ନିଶ୍ଚୟ ରୂପେ ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମେ ଯାହା ମାଗିବା ବିଶ୍ୱସ୍ତରେ ପ୍ରଭୁ ସେ ସବୁ କିଛି ଆମମାନଙ୍କୁ ଦେବେ। କାହିଁକି ଆମେ ଯଦି ଗାଡି ମାଗିବା ପ୍ରଭୁ ଆମ ବିଶ୍ୱସ୍ତରେ ଆମମାନଙ୍କୁ ଗାଡି ଦେବେ। ଯଦି ଆମେ ସାଇକେଲ ମାଗିବା ତାହେଲେ ଆମମାନଙ୍କୁ ସାଇକେଲ ଦେବେ। ଆମେ ବିଶ୍ୱସ୍ତରେ ଥିବା ତାହେଲେ ପ୍ରଭୁ ଆମମାନଙ୍କୁ ବିଶ୍ୱାସରେ ଆମମାନଙ୍କୁ ସବୁ କିଛିରେ ଆଶୀର୍ବାଦ କରିବେ। ଆମେ ଯଦି ଦୁଇଟା ମନ ହେଇ ମାଗିବା ମତେ ମିଳିବ କି ନାହିଁ ମତେ ପାଇବେ କି ନାହିଁ, ଆମେ ଯଦି ସେ ଉଦ୍ଦେଶ୍ୟ ମାଗିବା ତାହେଲେ ଆମକୁ କେବେ ମଧ୍ୟ ମିଳିବ ନାହିଁ। ଆମର ବିଶ୍ୱାସ ରହିବାର ଅଛି ପରମେଶ୍ୱରଙ୍କ ଠାରେ, ଆମର ବିଶ୍ୱାସ ଥିବାର ଅଛି ସେତି ଯୋଗୁ ହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦରେ ପରିଣତ କରିବେ। ଆମେ ଦୁଇଟା ମନରେ କେବେ ମଧ୍ୟ ମାଗିବା ନାହିଁ, ଆମେ ବିଶ୍ୱାସରେ ଏକ ମନରେ ମାଗିବା ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଥମ ପିତର 1:22 ତୁମେ ମାନେ ସତ୍ୟର ଆଜ୍ଞାବହ ହୋଇ ନିଷ୍କପଟ ଭାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରିଥିବାରୁ ଅନ୍ତର ସହ ଏକାଗ୍ର ଭାବେ ପରସ୍ପରକୁ ପ୍ରେମ କର। ହାଲେଲୁୟା। ତୁମେ କଣ ଏକାଗ୍ର ଭାବେ ସମସ୍ତଙ୍କ ସହିତ କଣ କର, ପ୍ରେମ କର। ଆମେ ଯଦି ପ୍ରେମରେ ଥିବା ବିଶ୍ୱସ୍ତରେ ଥିବା ପ୍ରଭୁ ଆମମାନଙ୍କୁ କଣ କରିବେ, ନିଶ୍ଚୟ ରୂପେ ଆଶୀର୍ବାଦ କରିବେ। କାହିଁକି ପରମେଶ୍ୱରଙ୍କର ବାକ୍ୟ ଆଉ ଥରେ ପଢ ଭଉଣୀ। ତୁମେ ମାନେ ସତ୍ୟର ଆଜ୍ଞାବହ ହୋଇ ନିଷ୍କପଟ ଭାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରିଥିବାରୁ ଅନ୍ତର ସହ ଏକାଗ୍ର ଭାବରେ ପରସ୍ପରକୁ ପ୍ରେମ କର। ହାଲେଲୁୟା। ଏଠି କଣ କହୁଛନ୍ତି, ସତ୍ୟ ଆଜ୍ଞାବହ ହୋଇ ନିଷ୍କପଟ ଭାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କର। ଆଉ ଆମେ କଣ କରିବା, ଏକାକ ଭାବେ ପରସ୍ପରକୁ ଆମେ ପ୍ରେମ କରିବା। ଯଦି ଆମ ଭିତରେ ପ୍ରେମ ନାହିଁ ତାହେଲେ ଆମ ଭିତରେ ପ୍ରଭୁ ମଧ୍ୟ ନାହାନ୍ତି। ଯାହା ପାଖେ ପ୍ରେମ ଅଛି ତାହା ପାଖେ ପ୍ରଭୁ ଅଛନ୍ତି, ଯାହା ପାଖେ ପ୍ରେମ ନାହିଁ ତାହା ପାଖେ ପ୍ରଭୁ କେବେ ମଧ୍ୟ ବାସ ମଧ୍ୟ କରିବେ ନାହିଁ। କାହିଁକି ଆମେ ଏକାକ ଭାବରେ ପରସ୍ପରକୁ ଆମେ ପ୍ରେମ କରିବା। ଯଦି ଆମେ ପ୍ରେମରେ ନଥିବା ପରମେଶ୍ୱରଙ୍କ ନିକଟରେ ଆମେ ଚାଲିବା ନାହିଁ ତାହେଲେ ଆମମାନଙ୍କୁ କିଛି ମଧ୍ୟ ମିଳିବ ନାହିଁ। ଯଦି ଆମେ ପ୍ରେମରେ ଥିବା ତାହେଲେ ପ୍ରଭୁ ଆମମାନଙ୍କୁ କଣ କରିବେ, ଆଶୀର୍ବାଦ କରିବେ। ଯଦି ଆମେ ପ୍ରେମରେ ଶୁଣିଲେ ଆଜ୍ଞା ମୋର ବହୁତ ପ୍ରେମ ଅଛି, ଯଦି ଆମମାନଙ୍କ ମଧ୍ୟରେ ସୈତାନ ଦୁଇ ଜଣ ଭିତରେ କଣ କରିବ, ବିଭେଦ ଘଟାଇବ। କାହାର ମାଧ୍ୟମରେ ଆମ ଦୁଇ ଜଣ ବିଗିଡ଼ାଇବାକୁ ସୈତାନ ଚାହିଁବ, କିନ୍ତୁ ଆମେ ବିଗିଡ଼ିବାକୁ ଚାହିଁବା ନାହିଁ। କାହିଁକି ଅନେକ ଲୋକ ଅନେକ ପ୍ରକାର କଥା କହନ୍ତି, ଓ ସୁନୀଲ ପାଷ୍ଟର ଏ ପ୍ରକାର, ଜ୍ୟୋତି ପାଷ୍ଟର ଏ ପ୍ରକାର, ସବୁ କିଛି ନିନ୍ଦିତ କରନ୍ତି, କିନ୍ତୁ ଆମେ ତାହିଁରେ କଣ କର, ପରସ୍ପରକୁ ଆମେ ପ୍ରେମ କରିବା। ଯଦି ଆମ ଦୁଇ ଭାଇ ଯଦି ମିଶିକି ଯିବୁ, ଯେଉଁ ଲୋକ ଆମମାନଙ୍କୁ ଅପମାନିତ କରୁଥିବ, ନିନ୍ଦା କରୁଥିବ, ସେ କଣ ହେବ, ଲଜ୍ଜିତ ହେବ। ସେଥିପାଇଁ ଆମେ ପରମେଶ୍ୱରଙ୍କ ନିକଟରେ ପରସ୍ପରକୁ ଆମେ ପ୍ରେମରେ ଲାଗି ରହିବାକୁ ପଡିବ। ଆମେ ତ ନିକଟରେ ଥିବା ଭାଇକୁ ଆଗ ଆମେ ପ୍ରେମ କରିପାରୁନୁ, ଆଉ ନ ଦେଖିଲା ପ୍ରଭୁକୁ ଆମେ କି ପ୍ରକାର ଆମେ ପ୍ରେମ କରିବୁ। ପରମେଶ୍ୱରଙ୍କର ବାକ୍ୟ ସତ୍ୟ କହୁଛି, ଆପଣା ପ୍ରତିବାସୀକୁ ତୁମେ ଆତ୍ମାତୁଲ୍ୟ ପ୍ରେମ କର। ଆମର ପ୍ରତିବାସୀକୁ ଦେଖିଲେ ଆମେ ବହୁତ ଘୃଣା କରୁଛୁ, ବହୁତ ଗାଳି କରୁଛୁ, ସେ ଆମର ଏମିତି ନେଇଗଲା, ସେମିତି ନେଇଗଲା, ସେ ଆମକୁ କିଛି ଦେଲା ନାହିଁ। କିନ୍ତୁ ଆମେ ପରସ୍ପରଙ୍କୁ ପ୍ରେମରେ ଥିବା ମାଗିବା ତାହେଲେ ପ୍ରଭୁ ଆମମାନଙ୍କୁ ଠିକ ସମୟରେ ଆମମାନଙ୍କୁ ଯୋଗାଇବେ। ସେ ଆମମାନଙ୍କୁ କେବେ ମଧ୍ୟ ନିରାଶ ମଧ୍ୟ ହେବାକୁ ଦେବେ ନାହିଁ। କାହିଁକି ପ୍ରତିବାସୀକି ଆତ୍ମାତୁଲ୍ୟ ପ୍ରେମ କରିବାର ଅଛି, ତାଙ୍କରି ପ୍ରେମରେ ଆମେ ଚାଲିବାକୁ ପଡିବ। ଆଜ୍ଞା ଆମର ଥିବାର ଅଛି, ଆମର ପ୍ରେମରେ କଣ ନଥିବାର ଅଛି, କପଟ ନଥିବାର ଅଛି। ଆମେ ଯଦି ଜଣକୁ ପ୍ରେମ କରୁଛୁ, ଆମର ପ୍ରେମରେ କଣ ନଥିବାର ଅଛି, କପଟ ନଥିବାର ଅଛି। ଆମର ପ୍ରେମ ଯଦି ଭଲ ଥିବ ତାହେଲେ ଉତ୍ତମ ଭାବରେ ଆମେ ଚାଲିପାରିବା। କାହିଁକି ଲୋକ ଦେଖାଇବା ପାଇଁ ଅନେକ ପ୍ରକାର
मुहरे गोटे कथा कहते पछ कानी गोटे कथा कहते कहीं आम परमेश्वर निकट ठीक समय चल ठीक रे मागिबा प्रभु मान को निश्चय रूपे आशीर्वाद करिबे आम मागिबा समय रे भाभी चिंती के आम मागिबा आमर जा सक्षम ताहा मागिबा आम पाखरे किछि नथिबो मत एटा दियो सेटा दियो मागले किछि मध्ये मिलिबो नै आम नाम धरि कि गोटे कागज कलम रे लेखिथिबा मत गोटे गोडरे दरकार मागिले प्रभु निश्चय रूपे देबे मत गोटे आलमेरा दरकार मागिले मिल मत गोटे दर्पण दरकार मागिले मिल आम जहा साध्य मागिबा बेसी बड़ बड़ मागिले आमको मिल नहीं मिल मतलब बहुत लेट रे मिल आमको जगिबा को पड़ो मागिबार अच्छे आम भाभी चिंती मागिबार अच्छे निकट आम चलबार अच्छे विश्वास प्रार्थना करार अच्छे आम विश्वास प्रार्थना कले आम निश्चय रूप आम पाइपर कहीं अनेक लोक अनेक वर्ष जाए प्रार्थना करती कहीं प्रभु मोर उत्तर कहीं दे कहीं से तो दुईटा मन लोक से कमती उत्तर मिल मगुच्छी अभिप्राय मंद अभिप्राय मगुच्छी मत एटा दि मत गाड़ी दि घोड़ा दि बंगला दि हीरा दि चांदी दि मोती दि माणिक दि सब मगुच्छी कि मंद अभिप्राय मगुच्छी कि विश्वास मागब ताहले प्रभु निश्चय रूप जगह देवे कहीं परमेश्वर वाक्य सत्य कह परमेश्वर निकट चलवा कथार आम चलवा प्रभु मान को निश्चय रूप मान को आशीर्वाद करे जाकुब चार दस पद पढ़ प्रभु उन्नत कर प्रभु को क्षमे आपण आपण कौन कर नत कर ताहले से तुम को उन्नत करिबे आमे जदि नम्र हेबा सोय सुनुता हेबा ताहले प्रभु मान को निश्चय रूपे मान को आशीर्वाद करिबे काहेकि प्रभु क्षमे आम नत हेबार अच्छे परमेश्वर वाक्य आम चलिबार अच्छे आराधना चलिबार अच्छे प्रार्थनार चलिबार अच्छे वाक्य आम चलिबार अच्छे ताहले प्रभु मान को निश्चय रूप मान को आशीर्वाद करिबे से मान को बढ़िया उन्नत कर रखिबे कहीं परमेश्वर वाक्य सत्य कह जो माने परमेश्वर वाक्य चलती से मानकर कौन सी मिशा अभाव हम ना कार अभाव हम सिंह बाघर अभाव हम जो मैंने परमेश्वर सेवा कर अभाव कहीं परमेश्वर वाक्य सत्य छामुरे भांगी कहार अच्छे आम न तक कहार अच्छे नम्र कहार अच्छे से प्रभु मान को आशीर्वाद करे से आम मिसा निराश मत हेबाक देवे ना मोर झील मोर पु ये मगुच माँ को निश्चय मु देवी कहीं परमेश्वर वाक्य सत्य को तुम विश्वास रे जहा कि मागिब से सब पाइब आम विश्वास रहीबार अच्छे मुझे सुनि लगे विश्वास करूबी सुनि लगे मत लक्ष टा दिए बोले निश्चय पेट धरा देवे ना ताके मत परीक्षा करेंगे ज्योति पास्टर कि प्रकार अच्छा चालचलन केमती आचार व्यवहार केमती जानला मत देवे कहीं अनेक लोक कौन करेंगे धार मांगला बेलू बढ़िया मीठा मीठा कथा कहकर मांगिकी सुनि लगे मांगवा कहे से मो नाली आखिता देखी बाक्य सत्य कह नेला बेलू बहुत खुशी रे सर्दारे पूरा नहीं जीवे मात्र फेर बेलू बहुत कष्ट लगे नेला बेलू बहुत खुशी देला बेलू बहुत दुख लगे कहीं परमेश्वर वाक्य सत्य कह कहीं आम जो प्रभु क्षम नत होगा आम विश्वास मागिबा प्रभु मान को निश्चय रूप मान को जगे आम विश्वास कहार प्रभु मत आवश्यक अच्छे तामें दि प्रभु आम आवश्यकता निश्चय रूपे पूरण करेंगे प्रभु को जहा मागिछु ता प्रभु मान को दे आम पाखे कि पकेट खाली सब खाली प्रभु थी द्वारा मान को सब किसी अच्छे आम जहा मागिछु
आमर जहा आवश्यक अच्छे ताहा प्रभु आम को आम विश्वास मागि प्रभु आम को सब किसी आम मागिचु आम जहा प्रभु ताहा सब कि पूरण कर अनाहत करना सब बेले परिपूर्ण कर प्रभु आम न तो हेतु प्रभु आम को से छाड़ी नहां के निराश हे ना आमर मनर कथा भांगी करी कहिबा सेतिबे प्रभु आमर कथा को निश्चय रूपे जानिबे आमे न तो हेबार अछि कहिंकि हाना नम्र रे मागिले विनम्र रे मागिले तांकर पालक कहुथिले आज अमुक भौणी आज मद पी देछंती किंतु भौणी कहुछंती नाही आज्ञा मु मद पी नै मोर दुख सकाश तार ओठ काली होलुथिला से परमेश्वर निकट कौन नम्र सहित नत हो मगुच्छे जो जाए पाई से जाए से छाड़ी ना कि परमेश्वर निकट से नम्रता विनम्र सहित से मगुचार प्रभु ठीक समय जगैले कहीं परमेश्वर ठीक समय जगैले आम से प्रकार परमेश्वर निकट विश्वस्त थे प्रभु मान को ठीक समय जगैले कहीं परमेश्वर वाक्य सत्य कौचि आम जो मागिबा कहीं अंध भाया मागिबा ना चक्षु खोलिकी परमेश्वर निकट मागिबा कहीं अंधर कहानी गोटे समाप्त कर गोटे अंध कौन सब बेले कौन मागुला सुना मुंडा मागुला प्रभु मत सुना दरकार बोलता किंतु प्रभु ठीक समय से रास्तार पकड़ आण कला पाइबा समय से कौन पढ़े अंध भले अभिप्राय कर चल के पलैला से सुना मुंडा मिलला ना से प्रकार आम परमेश्वर निकट में विश्वस्तम जीवन आसवा प्रभु आम को विश्वस्त सबकि जगैबे कहीं परमेश्वर वाक्य सत्य कौचि आम निकट चलता कथार आम चलता प्रभु आम को आशीर्वाद करें कहीं आम परमेश्वर वाक्य ठीक चलवाक पड़ो आम ठीक मागिबा पड़ो आम जानवा पड़ो आम जानवा ना अजणात लोक तुम मागिबा आमको मिलबो ना कि आम सदाप्रभु परमेश्वर को मागिबा ताहले प्रभु आम को ठीक समय जगैबे आम मागिबार अच्छी आम प्रार्थना करिबार अच्छी आम शैतान को प्रतिवाद करिबार अच्छी प्रभु आम को निश्चय रूप आम को आशीर्वाद करिबे कहीं परमेश्वर वाक्य सत्य कहुची आम जो मागिबा ताहले भावी चिंतिक आम मागिबा परमेश्वर वाक्य सत्य चली आम निकट आम चलवा प्रभु निकट आम चलवा ताहले प्रभु मान को आशीर्वाद करिबा आम समस्ते कौन रहा प्रेम रहा पड़ो जो लोग प्रेम थोले न मिलने प्रभु प्रेम शांति आनंद बढ़ाई नहीं जी कहीं परमेश्वर वाक्य सत्य कौच आम परमेश्वर वाक्य को आम चलता कथार आम चलवा कहीं गोटे वाक्य पड़ी बंद करवा मैथ्यू 22 रो 39 39 मैथ्यू 22 रो 39 जीसस 39 द्वितीयटी एहारो सदृश तुम्हें अपना प्रतिवासी की आत्मतुल्य प्रेम करो हालेलुया द्वितीयटी एहार सदृश प्रेम रो सदृश आम जदि प्रेम ताहले प्रभु आम को निश्चय रूप आम को आशीर्वाद कर कहीं आम प्रतिवासी को आत्मातुल्य प्रेम करिवार अच्छी आम तक सहित प्रेम रही चालचल रही पड़ो कहीं परमेश्वर वाक्य सत्य कह अनेक लोक मध्य प्रेम नाई भाई भौनी मध्य प्रेम ना सब बेले कौन चलो झगड़ा चली किंतु आर कथा पड़ो ना तार कथा को पड़ो ना कहीं आम परमेश्वर निकट रोचु ताहले प्रभु आम को
ଲେବି ପୁସ୍ତକ 19:18 ପଦ ପଢ଼ ଲେବି ପୁସ୍ତକ 19:18 ତୁମ୍ଭେ ଆପଣ ଲୋକମାନଙ୍କ ସନ୍ତାନ ଗଣକୁ ପ୍ରତିହିଂସା କି ଦ୍ୱେଷ କରିବ ନାହିଁ ବରଞ୍ଚ ତୁମ୍ଭେ ଆପଣା ପ୍ରତିବାସୀ କି ଆତ୍ମତୁଲ୍ୟ ପ୍ରେମ କରିବ ଆମ୍ଭେ ସଦା ପ୍ରଭୁ ହାଲେଲୁୟା ହାଲେଲୁୟା ସଦା ପ୍ରଭୁ କହୁଛନ୍ତି ଆପଣ ପୁଅକୁ ଝିଅକୁ ଦୋଷ ଲଗାଇବ ନାହିଁ ଅଙ୍କ କରିବ ନାହିଁ ଏ ପ୍ରକାର କରିବ ନାହିଁ ସେ ପ୍ରକାର କରିବ ନାହିଁ ପ୍ରଭୁ ଆମମାନଙ୍କୁ ଠିକ ସମୟରେ ଆମ ମାନଙ୍କୁ ଯୋଗାଇବେ କାହିଁକି ପରମେଶ୍ୱରଙ୍କର ବାକ୍ୟ ସତ୍ୟ କହୁଛି ଆମେ ଯଦି ପ୍ରେମରେ ଥିବା ତାହେଲେ ଆମେ ଉତ୍ତମ ଭାବରେ ରହିପାରିବା ଯାହାର ଭିତରେ ପ୍ରେମ ନାହିଁ ତାର ଭିତରେ ପ୍ରଭୁ କେବେ ବାସ କରିବେ ନାହିଁ ଆମେ ଯଦି ପରମେଶ୍ୱରଙ୍କ ନିକଟରେ ଅଛୁ ତାହେଲେ ଆମେ ପ୍ରେମରେ ରହିବାକୁ ପଡିବ ଆମେ ପ୍ରେମର ଆଚରଣ କରିବାକୁ ପଡିବ ପ୍ରଭୁଙ୍କ ନିକଟରେ ଥିବା ତାହେଲେ ପ୍ରଭୁ ଆମ ମାନଙ୍କୁ ସଦା ସର୍ବଦା ଆମ ମାନଙ୍କୁ ଆଶୀର୍ବାଦ କରିବେ କାହିଁକି ପରମେଶ୍ୱରଙ୍କର ବାକ୍ୟରେ ସତ୍ୟ କହୁଛି ଆମେ ଚାଲିଥିବା ତାଙ୍କରି ସେବାରେ ଆମେ ଚାଲିବା ତାହେଲେ ଆମେ ପ୍ରେମ ଥିଲେ ପ୍ରଭୁ ଆମମାନଙ୍କୁ ଠିକ ସମୟରେ ଆମମାନଙ୍କୁ ଯୋଗାଇ ପରମେଶ୍ୱରଙ୍କର ବାକ୍ୟ ସତ୍ୟ କହୁଛି ଆମ ବିଶ୍ୱାସରେ ଥିଲେ ପ୍ରଭୁ ଆମମାନଙ୍କୁ ନିଶ୍ଚୟ ରୂପେ ଆମମାନଙ୍କୁ ସବୁ କିଛି ଯୋଗାଇବେ କାହିଁକି ଅବ୍ରାହମକୁ ପର୍ବତରେ ବଳିଆଡ ଯୋଗାଇଥିଲେ କାହିଁକି ସେ ଜାଣିନଥିଲା ମୋର ପୁଅକୁ ଆଗ ମୁଁ ବଳିଦାନ କରିବି ବୋଲି ଭାବିଥିଲା କିନ୍ତୁ ପ୍ରଭୁ ତାକୁ ଠିକ ସମୟରେ ତାକୁ ଯୋଗାଇଲେ ତାର ପୁଅ ତାକୁ ପଚାରୁଛି ବାପା ହୋମ କରିବା ନିମନ୍ତେ ମେଣ୍ଢା ଛୁଆ କାହିଁ ଅବ୍ରାହମ କଣ କହିଥିଲେ ପୁଅରେ ପ୍ରଭୁ ଆପେ ଯୋଗାଇବେ ନିଶ୍ଚୟ ରୂପେ ଯୋଗାଇବେ ଆମେ ବିଶ୍ୱସ୍ତରେ ଥିଲେ ସବୁ ଯୋଗାଇବେ ଆମେ ଯଦି ଅବିଶ୍ୱସ୍ତ ହେଇଥିବା ଆମେ ଯାହା ମାଗିବା ତାହା ଆମକୁ କେବେ ମଧ୍ୟ ମିଳିବ ନାହିଁ ପରମେଶ୍ୱରଙ୍କର ବାକ୍ୟ ସତ୍ୟ କହୁଛି ଆମେ ବିଶ୍ୱସ୍ତ ରହିବାକୁ ଚାଲିବ ବିଶ୍ୱାସରେ ଚାଲିବାକୁ ପଡିବ ଆମେ ଯଦି ବିଶ୍ୱାସରେ ରହିବା ନାହିଁ ଆମକୁ କିଛି ମଧ୍ୟ ମିଳିବ ନାହିଁ କାହିଁକି ପ୍ରାର୍ଥନାରେ ବିଶ୍ୱାସ କରି ମାଗିବାର ଅଛି ଆମେ ମାଗିଲେ ଆଗା ତାହା ମାନଙ୍କୁ ନିଶ୍ଚୟ ମିଳିବ ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ ଯାଗି ବୋଲି ତ ସମସ୍ତେ କ୍ଷମା ଦିଅନ୍ତୁ ଶୁଣିଲେ ଆଜ୍ଞା କ୍ଷମା ଦିଅନ୍ତୁ।